ରାଧାକୃଷ୍ଣ ହାଇସ୍କୁଲର ପୂର୍ବତନ ସଭାପତିଙ୍କ ଶ୍ରାଦ୍ଧ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନାସ୍ଥିତ ରାଧାକୃଷ୍ଣ ହାଇସ୍କୁଲର ପୂର୍ବତନ ସଭାପତି ସ୍ୱର୍ଗତ ରମେଶ ଚନ୍ଦ୍ର ପାଢ଼ୀଙ୍କ ଶ୍ରାଦ୍ଧ ଦିବସ ଉଜ୍ଜ୍ୱଳପଲ୍ଲୀ ବାସଭବନରେ ବୈଦିକ ରୀତିରେ ରବିବାର ଦିନ ପାଳିତ ହୋଇଯାଇଛି। ସ୍ୱର୍ଗତ ପାଢ଼ୀ ଏସ୍ ସଚିନାସ୍ଥିତ ରାଧାକୃଷ୍ଣ ହାଇସ୍କୁଲରେ 1995 ମସିହାରୁ 2008 ପର୍ଯ୍ୟନ୍ତ ସଭାପତି ରହି ବିଦ୍ୟାଳୟର ଅନେକ ଉନ୍ନତିରେ ସହାୟକ ହୋଇଛନ୍ତି। ଆଜି ତାଙ୍କର ଅଷ୍ଟମ ଶ୍ରାଦ୍ଧ ଦିବସ। ଏଥିସହ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଧୂପ ସହିତ ଅମୃତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯିବା ସହ ବିଦ୍ୟାଳୟ ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜଗୋପାଳ ପ୍ରଧାନ, ବରିଷ୍ଠ ଶିକ୍ଷକ ବିଷ୍ଣୁପ୍ରସାଦ ଜେନା, ସୁପୁତ୍ର ହୃଷିକେଶ ପାଢ଼ୀ, କନ୍ୟା ମାନସୀ ପାଢ଼ୀ, କ୍ରିଷ୍ଣା ପାଢ଼ୀ, ରୋଜାଲିନ୍ ପାଢ଼ୀଙ୍କ ସହିତ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, କମିଟି ସଦସ୍ୟ, ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।